ହାଇ ସାଙ୍ଗମାନେ, ଆଉ ଆଜି ଆମର ଫୁଲ ବଡ଼ାଟା ହେବ, କଖାରୁ ଫୁଲ ବଡ଼ା। ତ ଆପଣମାନେ ଆଜି ଦେଖନ୍ତୁ କେମିତି କଖାରୁ ଫୁଲ ବଡ଼ା ହେଉଛି। ତ ବଡ଼ା କରିବା ପାଇଁ ଚାଉଳ ଦରକାର। ଚାଉଳଟାକୁ ଟିକେ ପାଣିରେ ଭେଦେଇ ଦେଇକି ଟିକେ ସମୟ ରଖିଦେଲେ ଘଣ୍ଟେ ପାଖାପାଖି ଟିକେ ବତୁରିଯିବ, ତାପରେ ସେଇଟା ଗ୍ରାଇଣ୍ଡିଂ ହେବ। ଏଟା କ'ଣ ଚାଉଳ? ଚାଉଳର କ'ଣ କ'ଣ ମିଶିବ? ବେସନ। ଏଟା ବେସନ ଅଳ୍ପ, ଆଉ ଲୁଣ। ଏଟା ହଳଦୀ। କହିକି ପକେଇବ ନା ଆମ ଦର୍ଶକ ଜାଣିପାରିବେନି। ଲଙ୍କା ଜିରା ଗୁଣ୍ଡ ଯାହାର ନଥିବ କରିକି ପକେଇବ ନା। ଦେଇକି ହାତରେ ଗୋଳେଇବ। ହାତ ଧୋଇଛ ନା? ଧୋଇଛ ନା? ତା ଦେହରେ ତେଲ ପକେଇବ ନା ନା କଢ଼ାରେ ତେଲ ପକେଇବ? କଢ଼ାର ହଉ। ଗୋଳେଇଦେଲ। ସବୁ ଏକା ସାଙ୍ଗରେ ଗୋଳେଇ ଦେବ ନା ମସଲା? ନା ସେଟା ମୁଁ ଜାଣିଛି ନା, ରୁଷିଆ ତମେ, ମୁଁ ଆଉ କହିପାରିବି ନା। ପତଳା ହେଲେ ଭଲ, କୁଡ଼କୁଡ଼ି ହବ। ପକେଇବ ନା? ଚାଉ କରିବ। ଏଇଟା କେତେ ସମୟ ହବ? ବଡ଼ା ହେଇଗଲା। ଏଇ ବଡ଼ାଟା ଆଜି ଟେଷ୍ଟ ନାହିଁ। ଚାଉଳ ଯେତେବେଳେ ଯେଦିନ ପଡ଼ିଥିବ ଶୀଘ୍ର ଥଣ୍ଡା ହବ। ଏଇଟା ଫୁଲା ମାନେ ଏଇଟା ଟୁଙ୍କୁଳ ହେଇଥିଲା। ଆମର ବର୍ତ୍ତମାନ କଖାରୁ ଫୁଲ ବଡ଼ାଟା ହେଇଗଲା ରେଡ଼ି। ଆଉ ଗୋଟେ ଭାଡ଼ି ଅଛି, ସେଇଟା ପଡ଼ିବ। ଫୁଲଦାନୀ ଦେଖେଇବ।
ଫୁଲ ବଡ଼ା ରେଡ଼ି। କଖାରୁ ଫୁଲ ବଢ଼ିଆ ଟେଷ୍ଟ।